କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ପାଇଁ ଗୋଟିଏ ଖୁସିର ଦିନ ଆଉ ତିରିଶଟି ନୂଆ ଗାଡ଼ି ସହିତ ସେମାନଙ୍କର ଶକ୍ତି ବୃଦ୍ଧି କରିବା ପାଇଁ ଆମେ ତାଙ୍କୁ ଦକ୍ଷତା ବୃଦ୍ଧି କରିଛନ୍ତି ଆଜି ଯେତେବେଳେ ମୋ ସମ୍ମାନରେ ମୋ ସାମ୍ନାରେ ତିରିଶଟି ଗାଡ଼ି ଏକ ସାଙ୍ଗରେ ଚାଲିଗଲା ମୋ ମନରେ ଏକ ଅନନ୍ୟ ଆତ୍ମବିଶ୍ୱାସ ଏବଂ ଭରସା ସୃଷ୍ଟି ହେଲା ଏଗୁଡ଼ିକ କୌଣସି ସାଧାରଣ ଗାଡ଼ି ନୁହଁନ୍ତି ଆମେ ଦେଖିଲେ ଯେ ବଲର ଗାଡ଼ିଗୁଡ଼ିକ ପୋଲିସର ତା ରଙ୍ଗ ମାଧ୍ୟମରେ ସଜେଇ ଦିଆଯାଇଛି ଏବଂ ସାଇରନ୍ ବାଜୁଛି କିନ୍ତୁ ବାସ୍ତବରେ ଇଏ ସାଧାରଣ ଗାଡ଼ି ନୁହଁ ଏଗୁଡ଼ିକ ଗୋଟିଏ ଗୋଟିଏ ସୁରକ୍ଷା ରଥ ଏମାନେ ନ୍ୟାୟର শৃংখলাৰ ভয়ুক্ত অপৰাধমুক্ত সমাজৰ প্ৰতীক মোৰ দৃঢ় আশা এগুডিক লোক মানে সি পাই লোকমান ভিতৰত আত্মবিশ্বাস পুলিচ উপৰি বঢ়িব এমানকৰ চাইৰন বাজিলে অপৰাধী অসামাজিক তত্ব মনৰে নিশ্চিত ভাবে ভয় বের এবং সে ছাতে ধড়পড় গাড়িগুলো জরুরীকালীন প্রশমন সহায়তা ব্যবস্থা ইমরজেন্সি রেসপন্স সপোর্ট সিষ্টম যোজনা অনুযায়ী চালু কেন্দ্র সরকার যোজনা কেন্দ্রীয় যোজনা এখন মানে কার্যকারী করা যাচ্ছি আপন মানে সমস্ত জাঁনি ଗତ କିଛି ବର୍ଷ ପୂର୍ବରେ ଆମ ଦେଶର ରାଜଧାନୀ ଦିଲ୍ଲୀରେ ଏକ ବହୁତ ବଡ଼ ଘଟଣା ଘଟିଥିଲା ଦିଲ୍ଲୀର ନିର୍ଭୟା କାଣ୍ଡ ଆମେ ସମସ୍ତେ ତାଙ୍କ ମନରୁ ମାନେ ଆମେ ଜାଣିଛନ୍ତି ଏବଂ ଆମ ମନରୁ ଆଜି ମଧ୍ୟ ତାହା କେବେ ଲିଭି ନଥିବ ସେହିଭଳି ଏକ ନିର୍ଭୟା କାଣ୍ଡ ଭଳି ଅନେକ ପରିସ୍ଥିତିର ମୁକାବିଲା କରିବା ପାଇଁ ଆଗାମୀ ଦିନରେ એ પ્રકાર કોણસી ઘટના ઘટીલે ઘટના ન કટણા નહીં આમ દેશર યશસ્વી પ્રધાનમંત્રી નરેન્દ્ર મોદીજી દુ હજાર ઉણસ મસરે ઇમરજેન્સી રેસપન્સ સપોર્ટ સિસ્ટમ કુ આરંભ કરી દ સારા દેશરે કાજકારી કરાવવાઈ બધા નિષ્પત્તિ એ દ્વારા પોલીસ જે કણીસી જરૂરિકાળીન પરિસ્થિતિ તુરંત કાર્યુષાન કરવા સક્ષમ તાર એપરેશન જારી કર ଯଥା ସମୟ ଭିତରେ ସେ ନିଶ୍ଚିତ ଭାବରେ ଆମେ ଦୋଷୀକୁ ଖୋଜି ବାହାର କରିବା ଏବଂ ତାକୁ ଦଣ୍ଡବିଧାନ କରିବାର ସ୍ୱତନ୍ତ୍ରତା ଆମେ ପାଇପାରି ପାଇପାରୁଛନ୍ତି ଏହି ଯୋଜନାରେ ମୋର ପ୍ରଥମ ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଦୁଇ ହଜାର ବାଇଶ ମସିହାରେ ଆମ ସରକାରକୁ ଏ ବିଭାଗକୁ ଶହେ ଛଅଟି ଗାଡ଼ି ଆସିଥିଲା ସେଥିରୁ କମିଶନରେଟ ପୋଲିସକୁ ଚଉଦଟି ଗାଡ଼ି ମିଳିଥିଲା ঠিক তার দুই বর্ষ পরে আউ তিরিশটি গাড়ি কমিশনরেট পুলিশ কে যাইশটি ভুবনেশ্বরপ্রাই এবং আটটি কটক তিরিশটি গাড়ি খারাপ হয়ে যাই যে গাড়ি খারাপ হয়ে যাই একুশটি পি কু রিপ্লেস এই গাড়ি কার্যকারী হওয়ার পরে বর্তমান ভুবনেশ্বর এবং কটকরে একত্রিশটি পি সিআর ইয়ে କାର୍ଯ୍ୟକାରୀ ଆରମ୍ଭ କରିବ ତେଣୁ ଇଆର୍ଏସ୍ଏସ୍ ଯୋଜନା ଦ୍ୱାରା ସମ୍ପୂର୍ଣ୍ଣ ପୋଲିସ ବ୍ୟବସ୍ଥାର ଦୃଢ଼ୀକରଣ ହେବା ସହ ସୁରକ୍ଷାର ବାତାବରଣ ସୃଷ୍ଟି ହେବ ସୁରକ୍ଷାର ବାତାବରଣ ହିଁ ବିକଶିତ ଓଡ଼ିଶାର ମୂଳଦୁଆ ଅଟେ ଓ ଏଥିପାଇଁ ଆମ ସରକାର ବଦ୍ଧପରିକର ଏହି ଯୋଜନାର ପ୍ରକୃତ ଉପଯୋଗିତା ଏହି ଗାଡ଼ି ଭିତରେ ବସିଥିବା ପୋଲିସ କର୍ମଚାରୀଙ୍କର ଦକ୍ଷତା ଉପରେ ନିର୍ଭର କରେ ଏଣୁ ତାଙ୍କର ଦକ୍ଷତା ଆଗାମୀ ଦିନରେ ଆହୁରି କିଭଳି ଭାବରେ ବୃଦ୍ଧି ହେବ ଶକ୍ତି ବଢ଼ିବ ଆତ୍ମବିଶ୍ୱାସ ବଢ଼ିବ ଆଉ ସେଥିପାଇଁ ଆମ ସମସ୍ତଙ୍କୁ ଇଏ ଉପରେ ସମ୍ପୂର୍ଣ୍ଣ ବିଭାଗ ଏବଂ ସମ୍ପୂର୍ଣ୍ଣ ସର ସରକାର ମଧ୍ୟ ତା ଉପରେ ନଜର ଦେବାର ଆବଶ୍ୟକତା ମଧ୍ୟ ଅଛି ମୁଁ ଆଶା କରିବି ଆପଣମାନେ ସମ୍ପୂର୍ଣ୍ଣ ସେବା ମନୋଭାବରେ ନିର୍ଭୀକ ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରିବେ କଟକ ଓ ଭୁବନେଶ୍ୱର ନାଗରିକମାନଙ୍କର ପାଇଁ ଏବଂ ଯେଉଁମାନେ କଟକ ଭୁବନେଶ୍ୱରକୁ ଦୈନନ୍ଦିନ ସମୟରେ ସେମାନଙ୍କର କାର୍ଯ୍ୟରେ ଆସୁଛନ୍ତି ସେମାନେ କିଭଳି ଭାବରେ ଏଠି ସୁରକ୍ଷାର ସହିତ ଯଥା ସମୟରେ ସମସ୍ତ କାର୍ଯ୍ୟକ୍ରମକୁ ସମାପନ କରିକି ଯାଇପାରିବେ ସୁରକ୍ଷାର ସହିତ ଏହାକୁ ମଧ୍ୟ ଆମ ଇଏ ଡିପାର୍ଟମେଣ୍ଟର ମଧ୍ୟ ଲକ୍ଷ୍ୟ ରହିବ ଏବଂ ତା ଉପରେ ନଜର ମଧ୍ୟ ରହିବ ଆଗାମୀ ଦିନରେ ପୋଲିସର ବ୍ୟବହାର ପାଇଁ ସମଗ୍ର ରାଜ୍ୟରେ গাড়ী সংখ্যা আজি যা পুলিচ পেট্ৰলিং তদন্ত ভিট্টিং পাখে পহঁচা অপৰাধী ধৰাৰ আদৃঢ় হ'ব আৰু আজি য' গাড়ী আমি ব্যৱহাৰ কৰোঁ আমি কেমিতি ক্ষীপ্ৰ বেগৰে গতিকে আৰু তাক নিণ কৰি কামৰে লগাই এইভাৱে গাড়ী আনিবা মু নিশ্চিতভাৱে আমার ডিপার্টমেন্ট অধিকারী মানুষ পরামর্শ দে আমি যেমি পুলিশ যে গাড়ি আজ চড়ি কি যাচ্ছি এবং বেড়ে বেড়ে যে চোরে কাম করতে যে ডকায়ত কাম করতে বা যে অসামাজিক কাম করতে আপনার দেখবে সে বহু দামি গাড়ি ব্যবহার করি ইয়ে কার্যক্রমে সফল হওয়া নিয়ে কিনা পুলিশ পাখে বলের অলিসস পাখির ছোট হাই স্পিড্র গাড়ি ନାହିଁ ସେ କ୍ଷେତ୍ରରେ ଏମାନେ ହାଇ ସ୍ପିଡ଼ରେ ଚମ୍ପଟ ମାରିକି ପଳାଇ ଯିବାର ଅନେକ ସମୟରେ ମଧ୍ୟ ଆମ ପାଖରେ ଖବର ଅଛି ଏଣୁ ସେଭଳି ଭାବରେ ମଧ୍ୟ ଗାଡ଼ିକୁ ଆଣିକରି ଆମେ କାମରେ ଲଗାଇବା ପାଇଁ ମଧ୍ୟ ମୁଁ ପରାମର୍ଶ ଦେଉଛି ଏହାକୁ ମଧ୍ୟ ଆମେ ଷ୍ଟଡ଼ି କରିକରି ଆମେ ଆଗାମୀ ଦିନରେ କାର୍ଯ୍ୟକ୍ଷମ କରାଇବା ଆଗାମୀ ଦିନରେ ପୋଲିସ ବାହିନୀକୁ ଆହୁରି ସଶକ୍ତ କରାଯିବ ଗୃହ ବିଭାଗରେ ପ୍ରାୟ ଦଶ ହଜାର ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ଏ ବାବଦରେ ମଧ୍ୟ ମୁଁ ଆମ ଏ ସିଏସ୍ ମହାଶୟଙ୍କ ସହିତ ସମସ୍ତ ଏ ବିଭାଗର ଅଧିକାରୀଙ୍କୁ ମୁଁ ସୂଚନା ଦେଇସାରିଛି ଏବଂ ପ୍ରକ୍ରିୟାକରଣ ଆରମ୍ଭ କରିକିରି ତୁରନ୍ତ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ସବୁ ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ଯଥା ସମୟରେ ଆମକୁ କରିବା ପାଇଁ ପଡ଼ିବ ଏହି ନିକଟରେ ମଧ୍ୟ ଆମେ ଅଗ୍ନିଶମ ବିଭାଗରେ ବାଇଶ ଭାଗ ପଦବୀ ପୂରଣ କରିଛନ୍ତି প্রায় পাখা পাখি নশ একচাল গোটি পদক আমি পূরণ করছেন বাইশ ভাগ আমি পূরণ করেছেন ফায়ারম্যান পদবীরা মহিলা কথা বি অনেক সময় চিন্তা প্রকট করা যাই এণু ভবিষ্যতের কিভাবে ভাবে এই বিভাগের প্রদান করার প্রক্রিয়াকরণ বাবদরে চিন্তা করার বিচার করা আমি এ বাবদরে ଆଲୋଚନା ଆମର ହେଇଛି ଆମେ ତାକୁ ଆମେ ବିଚାରକୁ ନେଉଛୁ ଦୁଇ ହଜାର କୋଡ଼ିଏ ଠାରୁ ଗୃହରକ୍ଷୀ ନିଯୁକ୍ତି ଉପରେ ଯେଉଁ କଟକଣା ଲଗାଯାଇଥିଲା ତାକୁ ମଧ୍ୟ ଆମ ସରକାର ଆସିଲା ପରି ନୂଆ ସରକାର ତାକୁ ଉଠାଇ ଦେଇଛନ୍ତି ଏବଂ ଆମେ ସମସ୍ତେ ଜାଣିଛନ୍ତି ଏ ଗୃହରକ୍ଷୀ ଯେଉଁ ଭାଇମାନେ ଯେଉଁମାନେ ପୋଲିସର ଅଙ୍ଗ ହିସାବରେ ସେମାନେ କାମ କରୁଛନ୍ତି ଯଦିଓ ସେମାନେ ସମ୍ପୂର୍ଣ୍ଣ ଭାବରେ ପୋଲିସ ନୁହନ୍ତି କିନ୍ତୁ ଗୃହରକ୍ଷୀ ହିସାବରେ ପୋଲିସର ଏକ ଅଙ୍ଗ ହିସାବରେ କାମ କରୁଛନ୍ତି ସେମାନେ ସେମାନଙ୍କୁ ଆମେ ରେଗୁଲାର କରିପାରୁନାହାନ୍ତି କିନ୍ତୁ ସେମାନଙ୍କୁ ଯଥୋଚିତ ସମ୍ମାନ ଦେବା ସହିତ ସେମାନେ ଯେଭଳି ଭାବରେ ପୋଲିସ ସହିତ ସେହି ସେତିକି ସମୟ ଏବଂ ସେଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇକରି ସେମାନେ କାର୍ଯ୍ୟ ନିର୍ବାହ କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସେମାନେ বলিদান এই সমাজপাই এখন সেনে কোন কামৰে কম নুহেঁতে আৰু আমি তুমি আলোচনা কৰিগামী দিনৰে এবেতো আম পাখে দুই হাজাৰ চাৰিশ ষোল্লি গৃহৰক্ষী পদবী আমাৰ পূৰণ কৰিব আমি নিষ্পত্তি নিচিনা কিন্তু এই বিভাগক অধিক শক্তিশালী কৰিবলৈ গতি দে হেলে গৃহৰক্ষী পদবীগুড়ি আধিক বৃদ্ধি কৰাৰ আৱশ্যকতা মতে মনে হ'ব এণু এয়া দুই হাজাৰ চাৰিশ ষোল্ল পদবী অঁ তাক পাঁচ হাজাৰ পদবী আমি তিয়াৰী কৰি বিভিন্ন জাগাৰে নিযুক্তি দবা যদি আপোনাক আমাৰ ভিডিঅ' টি ভাল লাগিল তেন্তে আম চেনেলাৰক্ৰাইব কৰিব